ଚଳିତ ପୌର ନିର୍ବାଚନ ପାଇଁ ବିଭିନ୍ନ ଦଳ ଗାଡ଼ି ଏବଂ ଡିଜେ ଲଗାଇ ପ୍ରଚାର କରୁଥିବା ଦେଖିବାକୁ ମିଳୁଥିବା ବେଳେ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ଭିନ୍ନ ଭିନ୍ନ ଶୈଳୀରେ ପ୍ରଚାର କରୁଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିରେ ଅଧ୍ୟକ୍ଷ ପଦ ନିମନ୍ତେ ଆମ୍ ଆଦମୀ ପାର୍ଟି ପକ୍ଷରୁ ମହେଶ୍ୱର ସାହୁଙ୍କୁ ପ୍ରାର୍ଥୀ କରିଛି ଦଳ। ଭୁବନ ଏନ୍ଏସିରେ ସବୁଠାରେ ବିଭିନ୍ନ ଦଳର ପୋଷ୍ଟର ଓ ବ୍ୟାନର ଛାଉଣି ହୋଇଥିବା ବେଳେ ମହେଶ୍ୱର ସାହୁ ଗୋଟିଏ ବଳଦ ଗାଡ଼ିରେ ନିଜର ଚିହ୍ନର ପ୍ରତୀକ ରୂପେ ଝାଡ଼ୁ ବାନ୍ଧି ସହର ପରିକ୍ରମା କରୁଛନ୍ତି। ନା ଅଛି ପୋଷ୍ଟର, ନା ଅଛି ବ୍ୟାନର, ଲିଫ୍ଲେଟ୍ ମାଧ୍ୟମରେ ନିଜର ଘୋଷଣାନାମା ଲୋକଙ୍କୁ ବାଣ୍ଟୁଛନ୍ତି। ମତଦାନ ଆଉ ଦୁଇ ଦିନ ବାକି ରହିଥିବା ବେଳେ ଭୁବନବାସୀ ତାଙ୍କୁ ଭୋଟ ଦେବାକୁ ସେ ପ୍ରାର୍ଥନା କରିଛନ୍ତି। ଚଳିତ ପୌର ନିର୍ବାଚନରେ ଆମ୍ ଆଦମୀ ପାର୍ଟି ବହୁ ସ୍ଥାନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଦେଖିବାକୁ ମିଳିଥିବା ବେଳେ ଭିନ୍ନ ଭିନ୍ନ ଢଙ୍ଗରେ ଆମ୍ ଆଦମୀ ପାର୍ଟି ଏବେ ପ୍ରଚାର କାର୍ଯ୍ୟ ଚଳାଇଛନ୍ତି। ସ୍ୱଚ୍ଛ ଶାସନ ଓ ସେବା ଯୋଗାଇଦେବା ନାରା ଦେଇ ଆମ୍ ଆଦମୀ ପାର୍ଟି ବିନା ଅର୍ଥ ଓ ପ୍ରଲୋଭନରେ ନିର୍ବାଚନ ଲଢ଼ୁଥିବା ଦାବି କରିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।